ମୁଁ ଇଂରାଜୀ ଶିଖୁଅଛି। ମୁଁ 5 ବର୍ଷ ହେବ ଇଂରାଜୀ ଶିଖୁଅଛି। ତ ଚାଲନ୍ତୁ ଜାଣିବା ଏହି ବାକ୍ୟ ଗୁଡ଼ିକର ଇଂରାଜୀ କ'ଣ ହେବ ଏବଂ ଏହି ଦୁଇ ବାକ୍ୟଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ। ନମ୍ବର 1, ମୁଁ ଇଂରାଜୀ ଶିଖୁଅଛି। ଏହା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହେବ। ଆଇ ଆମ୍ ଲର୍ଣ୍ଣିଂ ଇଂଲିଶ। ଆଇ ଆମ୍ ଲର୍ଣ୍ଣିଂ ଇଂଲିଶ। ନେକ୍ସଟ, ମୁଁ ତାଙ୍କୁ ଇଂରାଜୀ ପଢ଼ାଉଅଛି। ମୁଁ ତାଙ୍କୁ ଇଂରାଜୀ ପଢ଼ାଉଅଛି। ଏହାର ଇଂଲିଶ ହେବ ଆଇ ଆମ୍ ଟିଚିଂ ହର୍ ଇଂଲିଶ। ଆଇ ଆମ୍ ଟିଚିଂ ହର୍ ଇଂଲିଶ। ନେକ୍ସଟ, ସପୋଜ ଆପଣଙ୍କୁ କହିବାକୁ ହେବ ମୁଁ 5 ବର୍ଷ ହେବ ଇଂରାଜୀ ଶିଖୁଅଛି, ତାହେଲେ ଆପଣ କେମିତି କହିବେ? ତ ଚାଲନ୍ତୁ ଏହାର ଇଂରାଜୀ ଜାଣିବା। I have been learning English for 5 years. I have been learning English for 5 years. Next example, ମୁଁ 10 ବର୍ଷ ହେବ ତାଙ୍କୁ ଇଂରାଜୀ ପଢ଼ାଉଅଛି। ମୁଁ 10 ବର୍ଷ ହେବ ତାଙ୍କୁ ଇଂରାଜୀ ପଢ଼ାଉଅଛି। ଏହାର ଇଂଲିଶ I have been teaching her English for 10 years. I have been teaching her English for 10 years. ଆପଣ ଅନେକ ଇଂରାଜୀ ବହିରେ ଦେଖିବେ ଲେଖା ହେଇଥିବ ମୁଁ ଖାଇ ଆସୁଅଛି, ମୁଁ ପିଇ ଆସୁଅଛି, ମୁଁ ଶୋଇ ଆସୁଅଛି, ଏଇଭଳି ଅନେକ ବାକ୍ୟ। ତ ଯାହାର ଇଂରାଜୀ ହେଉଛି I have been eating, I have been sleeping, I have been speaking, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। କ'ଣ ଆପଣ ପ୍ରାକ୍ଟିକାଲି କେବେ କହିଛନ୍ତି ମୁଁ ଖାଇ ଆସୁଅଛି, ମୁଁ ଯାଇ ଆସୁଅଛି? ଆପଣ ନିଶ୍ଚିତ କହୁଥିବେ ମୁଁ 2 ଘଣ୍ଟା ହେବ ଖାଉଛି। I have been eating for 2 hours, ନା କି ଆପଣ କହୁଛନ୍ତି ମୁଁ 2 ଘଣ୍ଟା ହେବ ଖାଇକି ଆସୁଅଛି। ଏଇଟା ସମ୍ପୂର୍ଣ୍ଣ ଭୁଲ।